ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଗର୍ଭବତୀଙ୍କୁ କଟକ ସ୍ଥାନାନ୍ତର ବେଳେ ଜନ୍ମ ହେଲା ଶିଶୁ, ତଳେ ପଡ଼ି ନବଜାତଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ବର୍ଷାରେ ଉବୁଟୁବୁ ରାଜ୍ୟର ଅର୍ଦ୍ଧାଧିକ ଅଞ୍ଚଳ। ମାଲକାନଗିରି କାଙ୍ଗୁରୁକୋଣ୍ଡା ପୋଲ ଉପରେ ଏବେ ବି 2 ଫୁଟର ପାଣି, ବିପଦ ସଙ୍କେତ ଉପରେ ବୈତରଣୀ। ନବରଙ୍ଗପୁରରେ 4 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପୁଣି ଆସୁଛି ଆଉ ଏକ ବଡ଼ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 24ରୁ ପୁଣି ପ୍ରବଳ ବର୍ଷା ସମ୍ଭାବନା। ଆଜି ବି ରାଜ୍ୟର 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଝାରସୁଗୁଡ଼ା ଆଶ୍ରମରେ ଅନ୍ତେବାସୀଙ୍କୁ ଯୌନ ଉତ୍ପୀଡ଼ନ ମାମଲାରେ ବିଦେଶୀ ନାଗରିକ ଗିରଫ ଘଟଣା। ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ କଲା ଏନ୍ସିପିସିଆର। 31 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଡବ୍ଲ୍ୟୁସିଡି ଏବଂ ପୋଲିସ ବିଭାଗ ଦ୍ୱାରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ। ପୁରୀରେ ବଗଲା ଧର୍ମଶାଳା ଜମି ବିକ୍ରିକୁ ନେଇ ବଢ଼ୁଛି ବିବାଦ। ପ୍ରସାଦ ଯୋଜନାରେ ବିଶ୍ରାମସ୍ଥଳୀ ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇଛି ଶ୍ରୀମନ୍ଦିର ପ୍ରଶାସନ, ହେଲେ ଖଣ୍ଡ ଖଣ୍ଡ କରି ଜମିକୁ ବିକ୍ରି କରାଯାଇଥିବା ଅଭିଯୋଗ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ପୁଣି ଥରେ ପୋଷ୍ଟମର୍ଟମ ରିପୋର୍ଟର ହେବ ଯାଞ୍ଚ। ଏମ୍ସର 4 ଜଣିଆ ଡାକ୍ତର ଟିମ୍ ଗଠନ କଲା ସିବିଆଇ। ଡକ୍ଟର ସୁଧୀର ଗୁପ୍ତାଙ୍କ ନେତୃତ୍ୱରେ ହେବ ତଦନ୍ତ। ଆଜି ଗଣେଶ ପୂଜା ଧରାବତରଣ କରିବେ ବିଘ୍ନହର୍ତ୍ତା ଗଜାନନ। କୋଭିଡ କଟକଣା ପାଇଁ ଫିକା ପଡ଼ିଲା ପୂଜା ମଉଜ। ଘରେ ଘରେ ପୂଜା ପାଳନ ପାଇଁ ହୋଇଛି ପ୍ରସ୍ତୁତି। ଏବଂ ପୁଣି ମନୋଜିଣୀରେ ଟଲିଉଡ୍ ଅଭିନେତା ସୋନୁ ସୁଦ୍। ମାଲକାନଗିରିର ଆଦିବାସୀ ଝିଅକୁ ସହାୟତାର ପ୍ରତିଶ୍ରୁତି। ପାଠ ପଢ଼ିବାର ଆଗ୍ରହକୁ କଲେ ଭୁରି ଭୁରି ପ୍ରଶଂସା। କହିଲେ ନୂଆ ଘର ତୋଳି ଦେଇ ପଢ଼ାଇବେ ପାଠ।